ସୌନ୍ଦର୍ଯ୍ୟର ଗନ୍ତାଘର ଏ ଅଞ୍ଚଳ। ଏଠାକାର ସୌନ୍ଦର୍ଯ୍ୟ ସିମ୍ଲା କି ଦାର୍ଜିଲିଂଠୁ ବି କମ୍ ନୁହେଁ। ଏଠାକୁ ଯିଏ ଆସୁଛି ଯିବାକୁ ଆଉ ମନ ମାନୁନି। ଆଜ୍ଞା ହଁ, ଆମେ କହୁଛୁ ରାୟଗଡ଼ା ଜିଲ୍ଲା ପୁଟାସିଂ ଶଗଡ଼ା ତଲନା ଅଞ୍ଚଳର କଥା। ଚାଷ ଜମିଠୁ ଆରମ୍ଭ କରି ଘରଦ୍ୱାର ପର୍ଯ୍ୟନ୍ତ ଯେଉଁଠିକି ବି ଦେଖିବେ ସବୁକିଛି ପଥରରେ ତିଆରି। ଏଠାରେ ବସବାସ କରୁଥିବା ଲାଞ୍ଜିଆ ସୌରାଙ୍କ ଦ୍ୱାରା ପଥରରେ ନିର୍ମିତ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରେ। ସେ ଜଳସେଚନ କଥା ହେଉ କିମ୍ବା ମୃତ୍ତିକା କ୍ଷୟ, ଏ ସବୁକୁ ରୋକିବା ଲାଗି କେଉଁ ଅନାଦିକାଳରୁ ଏ ପଥରକୁ ଏଭଳି ସଜାଇ ରଖିଛନ୍ତି? ଏ ପଥରଟା ଆମର ପୂର୍ବପୁରୁଷମାନେ ବ୍ୟବହାର କରିକି ଆସୁଥିଲେ। ଏ ପୂର୍ବପୁରୁଷମାନେ ଏଥିପାଇଁ ବ୍ୟବହାର କରି ଆସୁଥିଲେ ଯେ ଯେଉଁଟାକି ଆମେ ପାହାଡ଼ ଇଲାକାରେ ରହୁଛେ, ତ ପାହାଡ଼ ଇଲାକାରେ ପ୍ରଚୁର ପରିମାଣରେ ପଥର ମିଳେ। ଆପଣ ଯେଉଁ ଦେଖୁଛନ୍ତି ଆମର ଯେଉଁ ଥାକ ଥାକ ହେଇକି ଯେଉଁଟା ଆମର ଯେଉଁ ଜମି ଚାଷ ହେଉଛି, ସେ ଚାଷ ପଥରରେ ହିଁ ସେ ଥାକ ଥାକ ତିଆରି ହୁଏ। ତ ଏଥିପାଇଁ କି ଏବେ ଯେଉଁ ଥାକ ଥାକ କରାହେଉଛି, ଯେଉଁଟାକି ଆଉ ଜମି ଆମର ଯେଉଁ ମାଟିର ସଂରକ୍ଷଣ ମାନେ ଏଇଟା ବି ହୁଏ ଏ ପଥର ଦ୍ୱାରା। ଆଉ ମାଟି ସହିତ ସେମାନେ ଲେପ ଦେଇକି ଚଣ ସପୁର କରିକି ଘର ରହିକି ଆସିଥିଲେ। ଆଉ ଆମେ ଯାହାଫଳରେ କି ଏ ପଥର ଦ୍ୱାରା ବାନ୍ଧିକି ଆମେ ଜଙ୍ଗଲର ହାତୀ ବାଘ ତାରୁ ଆମେ ରକ୍ଷା ପାଉଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପଥର ଦ୍ୱାରା ବାନ୍ଧିକି ଆମେ ରହି ଆସୁଛୁ। ଲାଞ୍ଜିଆମାନେ କେବଳ ଜମିରେ ପଥରକୁ ବ୍ୟବହାର କରନ୍ତି ତାହା ନୁହେଁ, ନିଜ ଘର ଚାରିପଟେ ମଧ୍ୟ ପଥର ଘେରା କରି ରହିବାକୁ ଭଲ ପାଆନ୍ତି। ଉତ୍ପାଦିତ ବନଜାତ ଦ୍ରବ୍ୟକୁ ସୁରକ୍ଷିତ ରଖିବା ଏବଂ ଜଙ୍ଗଲ ଜନ୍ତୁଙ୍କଠାରୁ ରକ୍ଷା ପାଇଁ ଘର ନିକଟରେ ପଥର ଘେରା କରନ୍ତି। ପାହାଡ଼ରୁ ଛୋଟ ବଡ଼ ପଥର ସଂଗ୍ରହ କରି ସେ ସବୁକୁ ଥାକ ଥାକ କରି ହିଡ଼ ତିଆରି କରନ୍ତି। ଏହି ପଥର ସହ ପୂର୍ବପୁରୁଷଙ୍କ ସମ୍ପର୍କ ରହିଛି ବୋଲି ଏଠାକାର ଗ୍ରାମବାସୀ ମଧ୍ୟ ବିଶ୍ୱାସ କରନ୍ତି। ଏ ଯେଉଁ ଦେଖୁଛନ୍ତି ଏଠି, ଆଉ ଆମର ଏଠି ପୂର୍ବପୁରୁଷ ଆମର ଏଠି ମଉସା ରହୁଥିଲେ ଏଠି, ଆଉ ସେ ତାଙ୍କେ ବି ରହୁଥିଲେ ଏଠି। କ'ଣ ପଥରରେ ଘର ବାନ୍ଧୁଛନ୍ତି? ଆମେ ଯେଉଁ ଆମେ ଜଙ୍ଗଲ ରହୁଛୁ, ଆଉ ସେଥିରେ ଆମକୁ ପଥର ଆଖପାଖ ମିଳୁଛି, ସେଥିପାଇଁ ଆମେ ପଥରରେ ବାନ୍ଧିକି ସୁରକ୍ଷିତରେ ରହୁଛୁ। ଏ ପଥର ପୂର୍ବପୁରୁଷଙ୍କଠାରୁ ଏଇଟା ଏମିତି କରାଯାଇଛି। ଏ ପୂର୍ବପୁରୁଷମାନେ ଏଇ ପଥରକୁ ପୂଜା କରୁଥିଲେ, ଜଙ୍ଗଲ ପାହାଡ଼ ପଥର ଇତ୍ୟାଦି ପୂଜା କରିକି ସେମାନେ ଚଳୁଥିଲେ। ବର୍ତ୍ତମାନ ମଧ୍ୟ ସେହିପରି ବର୍ତ୍ତମାନ ଏଇ ପଥର ଦ୍ୱାରା ଆମେ ଅନେକ ଆମମାନଙ୍କ ପାଇଁ କାର୍ଯ୍ୟ ହେଉଛି, ସେଥିପାଇଁ ବର୍ତ୍ତମାନ ମଧ୍ୟ ଏହି ପଥର ପୂଜା କରାଯାଉଛି। ଏହି ପଥର ଦ୍ୱାରା ଆମର ଘର ଦୁଆର ହିଡ଼ ଏହି ପଥର ଇତ୍ୟାଦିରେ କାମ କରୁଛୁ। କେଉଁ ଅନାଦିକାଳରୁ ପଥର ଜଳ ଜଙ୍ଗଲକୁ ଭଲ ପାଇ ଆସୁଥିବା ଜନଜାତି, ପଥର ହିଁ ଭଗବାନ, ପଥର ହିଁ ଏମାନଙ୍କ ପାରେ ସବୁକିଛି। ଗୁଣପୁର ଶଗଡ଼ାରୁ ଜଗନ୍ନାଥ ମହାନ୍ତି, ଅର୍ଗସ୍ ନ୍ୟୁଜ୍।